ବିଜାମୃତକୁ ଅପରପକ୍ଷରେ ବୀଜ ପାଇଁ ବା ମଞ୍ଜି ପାଇଁ ଅମୃତ ବୋଲି କୁହାଯାଇଥାଏ ଏହା ମଞ୍ଜିକୁ ପ୍ରାଥମିକ ଖାଦ୍ୟସାର ସହିତ ବିହନ ଜନିତ ରୋଗରୁ ରକ୍ଷା କରିଥାଏ ଏଥିପାଇଁ ବିଜାମୃତକୁ ବିହନ ବିଶୋଧନରେ ବ୍ୟବହାର କରାଯାଇଥାଏ ଏହାର ପ୍ରସ୍ତୁତ ପାଇଁ ପାଞ୍ଚ କିଲୋଗ୍ରାମ୍ ଗାଈ ଗୋବର ଏକ କପଡ଼ାରେ ବାନ୍ଧି ପଚିଶ ଲିଟର ପାଣି ଥିବା ବାଲ୍ଟିରେ ବୁଡ଼ାଇ ରଖାଯାଏ ତାପରେ ଏହି କପଡ଼ାକୁ ଖୋଲି ଏହି ମିଶ୍ରଣକୁ দুই লিটৰ পানী দুই লিটৰ গোমূত্ৰ মিছা যায় এতিয়া পচাছ গ্ৰাম চূন মিছা যায় এই মিশ্ৰণক দুইদিন পচেই ৰখিলা আমাৰ বীজামূতৰ প্ৰস্তুতি হৈ থাকে এই বিজামৃত এক কেজি দুই কেজি বিহন সৈতে দুই ৰো তিনি ঘণ্টা বতৰৈ ছাইৰে শুকাই তাক আমি বুনি থওঁ এইদ্বাৰা বিহন বিশোধন কলে বীজৰ অংকৰাত্ম ক্ষমতা বৃদ্ধি পাই সে সে বিহন জনিত ৰোগ ৰক্ষা মিলি থাকে